ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନିଆରା ବିଷୟ। ସେ ବିଷୟଟି ହେଉଛି ହସ୍ତିନାପୁର ରାଜ୍ୟର ରାଜା ଦୁଷ୍ୟନ୍ତଙ୍କ ଜୀବନ ବିଷୟରେ। ତାଙ୍କ ଜୀବନରେ କ'ଣ କ'ଣ ଘଟିଥିଲା, ଚାଲନ୍ତୁ ଜାଣିବା। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା ହସ୍ତିନାପୁର ରାଜ୍ୟର ରାଜା ଦୁଷ୍ୟନ୍ତଙ୍କ ଜୀବନ ବିଷୟରେ। ଥରେ ହସ୍ତିନାପୁର ରାଜ୍ୟର ରାଜା ନରେଶ ଦୁଷ୍ୟନ୍ତ ସେ ଯାଇଥିଲେ ବଣକୁ ଶିକାର କରିବାକୁ। ଶିକାର କରିବା ସମୟରେ ଋଷି କର୍ଣ୍ଣଙ୍କର ଆଶ୍ରମ ପଡ଼ିଲା। ଭାବିଲେ ଯେ ମୁଁ ଟିକେ ଦର୍ଶନ କରିଦେଇକି ଆସିବି ଋଷି କର୍ଣ୍ଣଙ୍କୁ। ତେବେ ସେ ଦର୍ଶନ କରିବାକୁ ଆଶ୍ରମକୁ ପଳେଇଲେ। ଆଶ୍ରମକୁ ଯିବା ପରେ ଋଷି କର୍ଣ୍ଣଙ୍କୁ ଡାକିଲେ। ଡାକିଲା ପରେ ଆଶ୍ରମ ଭିତରୁ ଜଣେ ଲାବଣ୍ୟବତୀ କନ୍ୟା ବାହାରିଲେ। ସେ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଆପଣ କିଏ? ସେ କନ୍ୟାଟି କହିଲେ ଯେ ଋଷି ତ ମହର୍ଷି ତ ଯାଇଛନ୍ତି ତୀର୍ଥ କରିବାକୁ, ତେବେ ଆସନ୍ତୁ, ଆପଣଙ୍କୁ ଆଶ୍ରମକୁ ସ୍ୱାଗତ। ସେ ଗଲେ, ଆଶ୍ରମକୁ ଗଲେ, ପଚାରିଲେ, କନ୍ୟା ତୁମେ କିଏ? କନ୍ୟା ଜଣକ କହିଲେ, ମୁଁ ହେଉଛି ଋଷି କର୍ଣ୍ଣଙ୍କର ପୁତ୍ରୀ। ଦୁଷ୍ୟନ୍ତ କହିଲେ ଯେ ଋଷି କର୍ଣ୍ଣ ତ ଆଜୀବନ ବ୍ରହ୍ମଚାରୀ, ତେବେ ତମେ ତାଙ୍କର ପୁତ୍ରୀ କେମିତି ହେଲ? କନ୍ୟା ଜଣକ କହିଲେ, ବାସ୍ତବରେ ମୋ ମାତା ପିତା ହେଉଛନ୍ତି ମେନକା ଏବଂ ବିଶ୍ୱାମିତ୍ର। ତେବେ ମୁଁ ଜନ୍ମ ହେଲା ପରେ ମୋ ମାତା ମୋତେ ବଣରେ ଛାଡ଼ି ଦେଇକି ଯାଇଥିଲେ ଏବଂ ସେଇଠି ଗୋଟେ ଶକୁନ୍ତ ନାମକ ପକ୍ଷୀ ମୋର ରକ୍ଷା କରିଥିଲେ। ତ ସେବେଠୁ ମୋ ନାଁ ଶକୁନ୍ତଳା ହେଇଗଲା। ତେବେ ସେତିକିବେଳେ ଋଷିକର୍ଣ୍ଣଙ୍କର ମୋ ଉପରେ ଦୃଷ୍ଟି ପଡ଼ିଲା। ଦୃଷ୍ଟି ପଡ଼ିଲା ପରେ ସିଏ ମୋତେ ଏଇ ଆଶ୍ରମକୁ ନେଇ ଆସିଲେ। ଆଶ୍ରମକୁ ନେଇ ଆସିକି ଭରଣ ପୋଷଣ କଲେ। ତେବେ କଥାରେ ଅଛି, ଜନ୍ମ କଲା ବାଲା, ଭରଣ ପୋଷଣ କଲା ବାଲା ଏବଂ ଅନ୍ନ ଦେଲା ବାଲା, ଆମେମାନେ ଏଇ ତିନି ଜଣଙ୍କୁ ପିତା ବୋଲି ସମ୍ବୋଧନ କରିପାରିବା ବା କହିପାରିବା। ତେବେ ସେଇ ହିସାବରେ ଋଷିକର୍ଣ୍ଣ ତ ମୋ ପିତା ହେଲେ ନା। ଶକୁନ୍ତଳାଙ୍କର ଏହି ସୁମଧୁର ବଚନ ଶୁଣି ରାଜା ଦୁଷ୍ୟନ୍ତ କହିଲେ, ଶକୁନ୍ତଳା, ତୁମେ ତ କ୍ଷତ୍ରିୟ ଘରର କନ୍ୟା ଅଟ। ତେବେ ତମର ଯଦି କିଛି ଆପତ୍ତି ନଥାଏ, ତେବେ ମୁଁ ତମକୁ ବିବାହ କରିବାକୁ ଚାହୁଁଛି। ତେବେ ଶକୁନ୍ତଳା ତାଙ୍କୁ ସ୍ୱୀକୃତି ପ୍ରଦାନ କରିଦେଲେ ଏବଂ ସେ ଦୁଇ ଜଣ ଗନ୍ଧର୍ବ ବିବାହ କଲେ। ବିବାହ କରିବାର କିଛି ଦିନ ପରେ, କିଛି ବର୍ଷ ପରେ ମହାରାଜ ଦୁଷ୍ୟନ୍ତ ଶକୁନ୍ତଳାଙ୍କୁ କହିଲେ ଯେ ଏବେ ମୁଁ ରାଜ୍ୟ କାର୍ଯ୍ୟ ଦେଖିବା ପାଇଁ ମୋତେ ହସ୍ତିନାପୁର ଯିବାକୁ ପଡ଼ିବ। ଶକୁନ୍ତଳା ବି କହିଲେ, ଠିକ୍ ଅଛି, ଆପଣ ଯାଆନ୍ତୁ। ତ ତାପରେ ରାଜା ଦୁଷ୍ୟନ୍ତ କହିଲେ, ମୁଁ ଏବେ ଯାଉଛି, କିନ୍ତୁ ଋଷିଙ୍କର ଫେରିବା ପରେ ମୁଁ ତାଙ୍କୁ କହିକି ତମକୁ ନେଇଯିବି ହସ୍ତିନାପୁର। ସେ କହିଲେ, ଠିକ୍ ଅଛି। ମହାରାଜ ଦୁଷ୍ୟନ୍ତ ତାଙ୍କୁ ଗୋଟେ ପ୍ରେମର ପ୍ରତୀକ ଭାବରେ ତାଙ୍କର ସ୍ୱର୍ଣ୍ଣ ମୁଦ୍ରା ଦେଇ ହସ୍ତିନାପୁର ଫେରିଗଲେ। ତେବେ ତାପରେ ହସ୍ତିନାପୁରରେ ସେ କ'ଣ କଲେ କ'ଣ ନାହିଁ, ତେବେ ଜାଣିବା ଆଗାମୀ ଭିଡ଼ିଓରେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।